ମାଧବ ଗଙ୍ଗା ଆବିର୍ଭୂତ ଥିବା ବେଳେ ମାଧବ ନୀଳ ପ୍ରସ୍ତରରେ ଗଠିତ ହୋଇଥିବାରୁ ନାମ ତାଙ୍କର ନୀଳମାଧବ। ମଣ୍ଡପ ମଧିଷ୍ଠିତ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ କ୍ଷେତ୍ରର ମହାତ୍ମ ସେଠାରେ ପହଞ୍ଚିଲେ। ଆଉ ତାଙ୍କ ସାଙ୍ଗରେ ମଧ୍ୟ ସ୍ୱୟଂ ମାଧବ କେଉଁ ଜାଗା ଅଛି ଯେଉଁଠି ଭଗବାନ କଥା କୁହନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହାର ଉତ୍ତରରେ ଜଗାଧାରୀ ପ୍ରଶ୍ନ ବଦଳରେ କହିଥିଲେ ସେଠାରେ ରୋହିଣୀ କୁଣ୍ଡର ତୀର୍ଥଜଳ କର୍ତ୍ତମଠ ରହିଅଛି। ରୋହିଣୀ କୁଣ୍ଡର ତୀର୍ଥଜଳ ଓ ମାଧବ ଦର୍ଶନରେ ଭକ୍ତମାନେ ମୋକ୍ଷପ୍ରାପ୍ତି ହୋଇ ବିଷ୍ଣୁଙ୍କ ଗମନ କରନ୍ତି କହି ଜଗାଧାରୀ ସେଠାରୁ